ହ୍ୟାଲୋ ହାଏ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ମୋ ମୋବାଇଲ୍ ଅଛି ମୋର। ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜି ବାପା ହେରି ଆସିଲେ, ଯାଇଥିଲେ ମାମୁଁ ଘର। ଆଉ ମାମୁଁ ଘରୁ କ'ଣ ସବୁ ଜିନିଷ ଆଣିଛନ୍ତି ତାହେଲେ ଦେଖେଇବି। ଆଉ ବାପା ହେରି ଆସି ପହଞ୍ଚିଲେ 2ଟା ବେଳେ, ଆଉ ଏବେ ଟାଇମ୍ ହେଇଛି 4ଟା। ତ ଚାଲନ୍ତୁ ଦେଖେଇବି କ'ଣ ସବୁ ଆଣିଲେ ଆମ ଘରୁ। ଆହୁରି ଆଣିଥାନ୍ତେ ଆହୁରି ସବୁ ଜିନିଷ, ଆଉ କହୁଛନ୍ତି ବାଇକ୍ରେ ଆଣି ହେବନି, ବହୁତ ଓଜନ ହେଉଛି, ସେଥିପାଇଁ ଅଳ୍ପ କିଛି ଆଣିଛନ୍ତି। ତ ଚାଲନ୍ତୁ କ'ଣ ସବୁ ଆଣିଛନ୍ତି ଦେଖେଇବେ। ଏଇ ଶାଗ ଆଣିଛନ୍ତି, କ'ଣ ଶାଗ କୁହନ୍ତି ମୁଁ ଜାଣିନି ଏଇ ଶାଗ ନା। ତ ଆପଣମାନେ ଜାଣିଥିବେ ଯଦି କହିଦେବେ ଟିକେ କମେଣ୍ଟରେ କ'ଣ ଶାଗ ବୋଲି। ତାକୁ ତ ବଛା ହେଇଛି ବୋଲି ଦେଖେଇ ପାରିବିନି, ତଥାପି ଥିବ ଯଦି ଗୋଟା ଦେଖେଇ ଦେଉଛି। ଏଇଟା ଏଗୁଡ଼ା ତ ଘାସ ପରିକା ଦେଖାଯାଉଛି ଏଇଗୁଡ଼ା। ଆଉ ଶାଗ ଆଣିଛନ୍ତି, ଆଉ ସବୁ କ'ଣ ଆଣିଛନ୍ତି ଦେଖିବା। ଆଉ ଏଇଟା ତ ଦେଖିଥିବେ ଆପଣ ସମସ୍ତେ, ଏଇଟା କ'ଣ ବୋଲି ଏଇଟାକୁ କୁହନ୍ତି ଖମାଳୁ। ବହୁତ ମୋଟାଟା 2ଟା ଆଣିଛନ୍ତି, ଆଉ ଗୋଟେ ଏଇଟା ଆପଣଙ୍କୁ ଦେଖେଇ ପାରିବିନି ଯଦି କେତେ ମୋଟା ଆସୁଛି ଓଜନ, ବୋଧେ 10 କିଲୋ ପାଖାପାଖି ଅଛି, ମାନେ ଗୋଟେ ହାତରେ ଟେକି ପାରୁନି। ତ ଆଉ ଗୋଟେ ଆଣିଛନ୍ତି ଟିକେ ଛୋଟଟା, ଏଇଟା ଟିକେ ବଡ଼ଟା, ସବୁ 2ଟା ଆଣିଛନ୍ତି। ପିଡ଼ିଆରେ ବି କଣ୍ଟିନ୍ୟୁ ରହିଥିବେ ଆମମାନେ। ସେ ଶାଗ ଅଣା ହେଇଛି, ସେ ଶାଗ କୁକିଂ ବି କରାହେବ ରାତିରେ, ଆଉ ଦେଖିବି କୁକିଂ ବି କ'ଣ ଦେଇ କୁକିଂ କରିବି ଶାଗ ଗୁଡ଼ାକ। ତ ତାହେଲେ ଭିଡ଼ରେ କଣ୍ଟିନ୍ୟୁ ରହିଥିବେ ଦେଖିବେ। ଆଜି ସନ୍ଧ୍ୟା ତ ହେଇଗଲାଣି, ରାତିରେ ସେଇଟାକୁ ରନ୍ଧା ହେବ। ଏଗୁଡ଼ା ଗୋଟେ ଅଲଗା ପ୍ରକାର ଆଳୁ, ଏଗୁଡ଼ା ହେଉଛି ଗଛ ମାନେ ଉଠିଥିବ ସେଇଠି ହେବ ଏଗୁଡ଼ା। ଆଉ ସେଇ ଆଳୁ ଗୁଡ଼ା ସେ କାଛି ତଳ ହୁଏ, ମାଟି ତଳେ ଟିକେ ଉପର ହୁଏ। ଗୋଟେ ଏଗୁଡ଼ା ବି ଭଲ ଲାଗେ ଖାଇବା ପାଇଁ, ସବୁଠୁ ପୋଡ଼ିକି ଆଳୁ ପରିକା ଭଲ ଲାଗେ। ମୁଁ ଶାଗ ସନ୍ଧ୍ୟା ଟାଇମ୍ରେ ରାନ୍ଧୁଛି, ତ ଶାଗ ସହିତ କ'ଣ ରାନ୍ଧୁଛି ଦେଖେଇବି। ଏଠି ଟମାଟୋ, ଏଠି ଆଳୁ ମାନେ ସିଝେଇଥିଲି, ଆଉ ସିଝେଇକି ଏଠି କାଟିକି ରଖିଛି। ତ ଚାଲନ୍ତୁ ପୁଣି କୁକିଂ ଆଡ଼କୁ ଯିବା, କେମିତି କୁକିଂ ହେଉଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ।
ମୋ ତରକାରୀ ଅଲରେଡ଼ି ହେଇଗଲା, ତ ଦେଖନ୍ତୁ କେମିତି ହେଇଛି। ତ ଆସନ୍ତୁ କିଏ ଖାଇବେ, ତ ଆମର ଶାଗ ଆଉ ଆଳୁ ବିଲାତି ତରକାରୀ ଦେଇକି ଶୁଖିଲା ଭାତ, ପୁଣି ଥଣ୍ଡା ଦିନ ତ ଶୁଖିଲା ଭାତ ଆଉ। ଆସନ୍ତୁ କିଏ ଖାଇବେ, ତ ବାସ୍ନା ବଢ଼ିଆ ଉଠୁଛି ହେଲେ। ତ ସେ ଆଳୁ ହେଉଛି ବହୁତ ଲଗେଇଛନ୍ତି, ସବୁ ବାଡ଼ିଆଡ଼େ ଫୁଲ ବାଡ଼ି ଲଗେଇଛନ୍ତି। ଏଇଟା ହେଉଛି ଦୁଇଟା ଆଣିଛନ୍ତି, ସେଥିରେ ଗୋଟେ ଗଛର ଆଳୁ। ତ ଆମ ଏପଟେ ବୋଧେ ହେବନି ଭଲ, ଟିକେ ଟାଣ ମାଟିଟା, ସେପଟେ ଟିକେ ଅଠାଡ଼ିଆ ମାଟି। ତେବେ ଏଇଟା ମାନେ ଅଟା ଯା ଖାଲ କରିକି ତାପରେ ପାଉଁଶ ପୁରେଇ ଦିଅନ୍ତି, ତାପରେ ଲଗାନ୍ତି ସେଠି, ତାପରେ ସେମିତି ମୋଟା ହେବ, ମାନେ ଯେମିତି ନରମ ମାଟି ସେମିତି ଆଉ। ଆଉ ଛୋଟ ଆଳୁ ଗୁଣା ହେଇଛି, ସେଗୁଡ଼ା ଯେ ଲଗା ହେବ, ତ କେମିତି ହେଉଛି ଲଗେଇନେ ତାହେଲେ ଦେଖିଲେ କୁକିଂ କେମିତି ହେଲା। ଆଉ ମୋ ଭିଡ଼ିଓଟେ ଭଲ ଲାଗିଥିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତାହେଲେ ରହୁଛି, ଆଉ ଗୋଟେ ପୁଣି ଭିଡ଼ିଓରେ ଦେଖା ହେବ। ବାଏ ବାଏ।